ଅକ୍ଟୋବର ମାସଟା ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଅକ୍ଟୋବର ମାସରେ ଯେଉଁ ସମୁଦ୍ରର ସ୍ଥିତି ଏବଂ ବାୟୁମଣ୍ଡଳ ସ୍ଥିତି ଅନୁକୂଳ ରହିଥାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ପ୍ରତ୍ୟାହୃତ ହେଉଥାଏ ସେତେବେଳେ ଉତ୍ତର ପୂର୍ବ ମୌସୁମୀ ବାୟୁ ମଧ୍ୟ ଆସିଥାଏ। ତେଣୁ ସେହିଭଳି ବାୟୁମଣ୍ଡଳର ସ୍ଥିତିରେ ଏବଂ ସମୁଦ୍ର ଉତ୍ତପ୍ତ ଥିବା ହେତୁ ଅକ୍ଟୋବର ମାସରେ ବାତ୍ୟା ସାଧାରଣତଃ ସୃଷ୍ଟି ହୋଇଥାଏ। ଏହା ସହିତ ଦକ୍ଷିଣ ଚାଇନା ସମୁଦ୍ରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ ତା'ର ଅବଶିଷ୍ଟାଂଶ ମଧ୍ୟ ଆଣ୍ଡାମାନ ସାଗର ମଧ୍ୟକୁ ଆସିଥାଏ ଏବଂ ବଙ୍ଗୋପସାଗରକୁ ଆସିଥାଏ, ଏବଂ ଏଠାରେ ଅନୁକୂଳ ପରିବେଶ ଥିବା ହେତୁ ସେଗୁଡ଼ିକ ମଧ୍ୟ ଅଧିକ ଘନୀଭୂତ ହୋଇଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।